ମୁଁ ବହୁତ ଖୁସି ଆଜି ମୋହନା ନିର୍ବାଚନ ମଣ୍ଡଳୀର ବିଜେପି ପାର୍ଟି ଆଉ କର୍ମକର୍ତ୍ତାଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ଆଜି ଆମ ଗହଣରେ ରାଜ୍ୟର ସମ୍ପାଦକ ସାଧାରଣ ସମ୍ପାଦକ ଶାରଦା ଭାଇ, ଆମ ଗହଣରେ ଏଇ ଯେଉଁ ବିଧାନସଭାର ପ୍ରଭାରୀ ସୁରେଶ ବାବୁ ଭାଇ, ଆମ ଗହଣରେ ଏ ଯେଉଁ ଲୋକସଭାର ସଂଯୋଜକ ସରୋଜ ବାବୁ, ଆମର ଏକ୍ସ MLA ଚକ୍ରଧର ପାଇକ ବାବୁ, ଆଜିର କମଳ ଦେବ ସଭାପତି ବାବୁ, ସମସ୍ତ ମଣ୍ଡଳ ସଭାପତି ବୃନ୍ଦ, ଉପସ୍ଥିତ ସମସ୍ତ ନେତୃବୃନ୍ଦ, କର୍ମୀବୃନ୍ଦ, କର୍ମକର୍ତ୍ତା ବୃନ୍ଦ, ଆଉ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଗଣମାଧ୍ୟମ ପ୍ରତିନିଧିବୃନ୍ଦ, ମୁଁ ବହୁତ ଖୁସି ଯେ ମୋହନା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କର ଉତ୍ସାହ, ଆଗ୍ରହ, ଶ୍ରଦ୍ଧା, ସ୍ନେହ, ମମତା, ସଂକଳ୍ପ, ଶପଥ, ଲକ୍ଷ୍ୟରେ ଯେ ଆମେ ପରିବର୍ତ୍ତନ କରିବା, ଏଥର ତ ପରିବର୍ତ୍ତନ ମୁଁ ତ ସମସ୍ତଙ୍କୁ ତ ଖୋଲିକିରି କହିଛି, ଆପଣ ତ ବହୁତ ବାର ଶୁଣିଥିବେ ତାହିଁରେ, ଏମିତି କିଛି ଆଉ ରଖିନି ଯେ ବାକି କିଛି ତାହିଁରେ ଆପଣମାନେ ଜାଣିବା ପାଇଁ। ଆପଣ ମୁଁ ଏହା କହୁଛି ଯେହେତୁ ଆପଣ ପଚାରିଲେ ଯେ 2019 ଇଲେକ୍ସନ ପରେ ପରେ ତାଙ୍କର ଯେଉଁ ନୂଆ ଯୋଜନା ହେଲା, ପ୍ରଧାନମନ୍ତ୍ରୀ ଶପଥ ଦେଲେ ଜୁନ ମାସରେ ରାମ ମନ୍ଦିର 2024 ଜାନୁଆରୀ ସୁଦ୍ଧା କମ୍ପ୍ଲିଟ ହେବ, ସେ ସମୟରେ ସିଏ ଦେଲେ ଶୁଭ ଦେଇଥିଲେ। ସେତେବେଳେ ଆଲୋଚନା ହେଲା ଯେହେତୁ ବିଜେପି ସରକାର ମନ୍ଦିର ମୁଦ୍ଦାରେ ହିନ୍ଦୁ ଭୋଟର ସବୁ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା ତାଙ୍କର ଏଇଟା ତାଙ୍କର ବିଚାର, କିନ୍ତୁ ବିଜେପି ଯେତେବେଳେ ନିଷ୍ପତ୍ତି ନେଇଥିଲେ ରାମ ମନ୍ଦିର ପାଇଁ ଯେଉଁ ସଂଗ୍ରାମ ଜାରି ରହିଥିଲା, ସଂଘର୍ଷ ହୋଇଥିଲା, ଲକ୍ଷ୍ୟ ଥିଲା ରାମ ମନ୍ଦିର ଭାବେ, ସେ ଏବେର ନୁହଁ, ବହୁ ଦିନର ସ୍ୱପ୍ନ ପୂରଣ ହେବା ପାଇଁ ବହୁ ବର୍ଷ ସଂଘର୍ଷ ପରେ ଆଡ଼ବାନୀଙ୍କର ସାରା ଭାରତ ବର୍ଷ ବୁଲିବା, ଲୋକଙ୍କୁ ଜାଗ୍ରତ କରିବା, ସଚେତନତା କରିବା, ଏକାଗ୍ରତା କରିବା, ସେଇ ସଂଘର୍ଷ ଭିତରେ ବହୁତ ବର୍ଷ ବିତି ଯାଇଛି, ବହୁତ ସରକାର ବି ଯାଇଛନ୍ତି, କିନ୍ତୁ ଆମେ ସ୍ପେକୁଲେସନ ହାଇପୋଥେଟିକ କ୍ୱେଶ୍ଚିନ ଉପର ଉତ୍ତର ବର୍ତ୍ତମାନ ଦେବା। ପାଷ୍ଟ ଇଜ ହିଷ୍ଟ୍ରି, ଫ୍ୟୁଚର ଇଜ ଏ ମିଷ୍ଟ୍ରି, ପ୍ରେଜେଣ୍ଟ ଇଜ ଏ ଗିଫ୍ଟ, ଲିଭ୍ ୱିଥ୍ ଗିଫ୍ଟ। ସରକାର ବଦଳେଇବା ଆପଣମାନଙ୍କର ବି ମନରେ ଅଛି, ମୁଁ ଜାଣିଛି, ଏକ୍ସପ୍ରେସ କରିପାରୁନ ଯେହେତୁ ଦାୟିତ୍ୱରେ ଅଛି, କିନ୍ତୁ ସମସ୍ତେ ଚାହୁଁଛନ୍ତି ସେ ଶ୍ରୀ ଜଗନ୍ନାଥ। ଗତକାଲି କ'ଣ ହେଲା, କାଲି ଗତକାଲିର ଘଟଣା ଖାଲି ଗୋଟେ ଦେଲେ, ସାଧାରଣ ଭାବେ ସାମ୍ୟକୁ ଗୋଟେ କଥା କହିବି, ଗତକାଲି ପୁରୀରେ ଖରା ହେଉଥିଲା, ବହୁ ଭକ୍ତ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଗତକାଲି ପୁରୀର ଘଟଣାରୁ ଅନୁମାନ କରିପାରୁଥିବ ଯେ ଶାସନ ବଳ କେମିତି ଚାଲିଛି, ଆଉ ଭକ୍ତମାନଙ୍କର ଯେଉଁ ସଫରିଂଟା, ଭକ୍ତି ଆଉ ଭଗବାନ ରେ ଯିଏ ଆଡ଼ୁଆଳ ହବ ନା, ସିଏ ତ ଖତମ ହବ। ଯେଉଁ ଗୋଟେ ଉଦାହରଣ ଦେଲି, ଜଗନ୍ନାଥ ଚାହୁଁଛନ୍ତି ଯେ ପରିବର୍ତ୍ତନ ହଉ, ସେଥିପାଇଁ ପ୍ରତ୍ୟେକ ଘରେ ଯେଉଁ କଥା କେବେ ବି ନଥିଲା 24 ବର୍ଷ ଭିତରେ, ପ୍ରତ୍ୟେକ ଘରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ଲୋକ ପାଟିରେ, ନାଇଁ ଏଥର ତ ଲେଖା ଛିଡ଼େ କାହିଁକି, କାହିଁକିନା ଗୋଟେ ସମୟ ଆସିଛି, ସମୟର ଆନକୁ ଆମେ ରଖିପାରିବା ନାହିଁ। ମୋଦି ୱେଭ୍ ବି ଅଛି, ତାଙ୍କର ଷ୍ଟ୍ରଙ୍ଗ ଲିଡରସିପ୍ ଅଛି, ଅଲ୍ଟରନେଟିଭ୍ ଲୋକ ଦେଖୁଛନ୍ତି, ଗୋଟେ ଷ୍ଟ୍ରଙ୍ଗ ଲିଡର ପାଖରେ ସବୁବେଳେ ଲୋକଟି ସୁରକ୍ଷିତ ହେବା ପାଇଁ ଚାହେଁ, ଗୋଟେ
ষ্ট্রং নেতৃত্ব হি সুরক্ষিতার দিয়ে লিডার সি হুয়ে আলোচনার আছে না সত্য হলে কথা হয়নি সেটা সময় কহনি যে সময় আসু কুয়া ভিতরে যাব না একশন প্লান রেডি হলে পরে এক্সিবিশন হব রিজল্ট কবে না স্ট্রাটেজি সফল কি বিফলতা আগর কি কৌছি কি কোটা অরেঞ্জ রেভলিউশন তো হব সুনামি তো আসি পৌঁছিছি মু তো কইলি কমলে কমলা ডোর লাগিছি খুলিলে কমলা আসলি পদ্ম ধরলে কমলা আসলি এটি তো কলা কথা কুছি।